ମାଇ ସୁଇଟ୍ ହାର୍ଟ, ସତରେ ତମେ ହଉଛ ଗୋଟେ ମିଠାର ଗୋଦାମ ଘର। ହଁ, ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା ହଉଛି ରାଣ। ତମର ଯୋଉ କଥା ନା କାଳୀ ଭାଇ, ହେଇ ସୁଇଟ୍, ସତରେ ବିଶ୍ୱାସ କର କି ନ କର, ତମ ଭଳି ଅନେକ ଝିଅକୁ ଉପଭୋଗ କରିଛି, ହେଲେ ତମଠୁ ଯୋଉ ଶାନ୍ତି ପାଇଛି ସେ ଶାନ୍ତି ଆଉ କୋଉଠୁ ପାଇନି। ହଁ ନା, ମୋ ପ୍ରତି ଯେତେ ଲୋଭ ଥିଲା ତାହେଲେ ସେ ବୈଶାଖ ହାତରେ ମତେ ଧରି ଦେଉଥିଲ କାହିଁକି? ଏ ଶଙ୍ଖା ସିନ୍ଦୁର ମତେ ଭାରି ବିରକ୍ତି ଲାଗୁଛି। ଆରେ କାହିଁକି ଏମିତି ବ୍ୟସ୍ତ ହଉଛ? ଆରେ ଅପେକ୍ଷା କର, ଅଳିଆ ହଟି ଯିବନି। କେମିତି ହବ, ରେଜିଷ୍ଟ ମ୍ୟାରେଜ୍ ସରିଛି ନା? ଗଲା ତ ଗୋଟେ ପର୍ବତ ନଉଟି ପଡିଛି, ରେଜିଷ୍ଟ ମ୍ୟାରେଜ୍ ସରିଛି, କିରେ କାହିଁ ଏମିତି ବ୍ୟସ୍ତ ହଉଛ? ହଁ, ବାଉଁଶ ଥେଲେ ତ ବଇଁଶୀ ବାଜିବ। ମାନେ ଖୋଲି କୁହ ନା, ତମେ ବୈଶାଖ ପାଖରେ ରହିକିରି ସତରେ ହୁଣ୍ଡି ହେଇଗଲାଣି? କ'ଣ ହୁଣ୍ଡି ହେଇଗଲ? ଆଉ କ'ଣ ବୁଝିପାରୁ ନା କଥାଟା? ଆଉ କ'ଣ ବୁଝିପାରୁନି, ପୁରା ପଚାରୁଛି। ହେ ସୁଇଟ୍, ଇରେ ମୋର ସବୁଯାକ ଅପରାଧର ବୋଝକୁ ମୁଁ ବୈଶାଖ ମୁଣ୍ଡରେ ଲଦିଦେବି। କିଛି ପ୍ରମାଣ ଯୋଗାଡ଼ କରି ରଖିଛି, ଆଉ ସେ ପ୍ରମାଣ ବଳରେ ତ ସେ ହାଜତକୁ ପଳେଇବ, ତାପରେ ତ ଆମର କିସ୍ତି ବା। ତ ଯଦି ତମ ପ୍ଲାନ୍ ଫେଲ୍ ମାରେ? ଗଲା ତ ବୈଶାଖ ପାସ୍ କରିଯିବ, ମୁଁ ଫେଲ୍ ହେଇଯିବି, ଗଲା ମୁଁ ଏଠି ଅଷ୍ଟପ୍ରହରୀ କରିବି ତାହେଲେ। କାଳୀ ଭାଇ, ତୁ ଭଲ ବୋହୁଛୁ, ପୁଣି ଏଖଣ୍ଡ କାମୁଡ଼ି ଦେ। ଇଏ ତମେ କେତେବେଳେ ହେଲା, ମୁଁ ତମରି କଥା ଏବେ ହଉଥିଲି ପରା। ଶାଳୀ ବେଶ ଉପରେ ଅମୃତ ଭିତରେ ବିଷ, ଦେଖୁଛ ତ କାଳୀ ଭାଇ ମୋତେ କେମିତି କଥା କହୁଛନ୍ତି? ତ ମୁଁ ଟିକେ ଲଜ୍ଜା ନାହିଁ, ସିନ୍ଦୁର ମାରିଛୁ ଦି ଜାଗା, ହେଲୋ ପୋଡ଼ା ମୁହିଁ, ନାଲି ଅବତାର ଧରିଛୁ ତୁ। କାଳୀ ଭାଇ ଯଦି ପାରୁଛୁ ବେଡ୍ରୁମ୍ ନେଇ ପଳେଇ ଯା। ଏ କ'ଣ ସେମିତି କଥାବାର୍ତ୍ତା କରୁଛ? କେମିତି କହିବି, ମୋ ସ୍ତ୍ରୀକୁ ତୁମେ ଉପଭୋଗ କରିବ, ମତେ ମାରିଦେବା ପାଇଁ ଯୋଜନା କରୁଛ, ମୁଁ ଚୁପ୍ ରହିବି? ଏଇ ନା ଲାଧି ଯାଉଛି, ସେତେବେଳେ ଯୋଉ ସ୍ତ୍ରୀ କିଣି ଭେଟି ଦଉଥିଲୁ ସେତେବେଳେ ମୁଁ ଜାଣିନଥିଲି। କୋଉ କଥା, ଜୀବନରେ ଯାହାଙ୍କୁ ସବୁ ବାହାବି ସବୁ ଗୁଡାକ ତମକୁ ଭେଟି ଦେବି ବୋଲି। ତୁ କଣ ଆକୁ ବାହା ହେଇଛୁ ବୋଲି ଭାବୁଛୁ ନା କଣ? ଭାବିବି କଣ, ହେଇଛୁ ବା ହେଇଛୁ। ହଁ କଣ, ସିଏ ତୋ ସ୍ତ୍ରୀ ହବା ଆଗରୁ ମୋର ପା ଅନେକ ଥର ବେଡ୍ ପାର୍ଟନର ହେଇଛି। କାଳୀ ଭାଇଙ୍କ ସବୁ ଏବେ ବି ସମ୍ପର୍କ ରଖିବି, ଇଚ୍ଛା ହେଲେ ମତେ ସ୍ତ୍ରୀ କର, ନହେଲେ ମୋ ହାତର ଶଙ୍ଖା ଭାଙ୍ଗି ଦିଅ, ମୋ ମତର ସିନ୍ଦୁର ପୋଛି ଦିଅ, ମୁଁ ମୁକ୍ତି ପାଇଯିବି। ତେତେ ମାଇକିନା ମୁଁ ଆଜି ମୁକ୍ତି ଦେବି ନା? ମୁକ୍ତି ଦବ, ଭସାଣି ହବ ତୋର, ମା ରକ୍ଷା କାଳୀ ଭସାଣି, ସତ ସତ ମୁକ୍ତି କରିଦେବି। ଲୋ କେମିତି ମୁକ୍ତି ଦବ? ମାରିଦେବି ଆଉ କଣ, ତୋ ଭଳିଆ ମାଇକିନା ବଞ୍ଚି ରହିବା କିଛି ଦରକାର। କେମିତି ମାରିବି, ମାଇଲ ଟିକେ ଏବେ ମାରିଦେବି। ବୈଶାଖ କାଳୀ ଭାଇ, ତୁ ଏମିତି କେମିତି ଭାବିଲୁ ମୁଁ କଞ୍ଚା ଖେଳାଳି ହେଇଥିବି ବୋଲି? ତମେ ମତେ ମାରିଦବ? ଇରେ ହେ, ମୋ ପୁରା ପିତୁଆଟା ମୁଣ୍ଡକୁ ପିତ ଜୁଟିଲେ ବେପାର ନୁହଁ, ନିଜର ବି ନୁହଁ। ଆରେ ଶାସ୍ତ୍ର ପୁରା କହିଛି ଯେ ହେଲା ଆତ୍ମାର ବୈରି ଗୁରୁ ରାମଣେ ସର୍ବେ ମାରି ବାଚ। କାର୍ତ୍ତିକ ମାସ କୁକୁର ଭଳିଆ କାଇଁ ହଉଛୁ? ବଡ ଭାଇ ମୁଁ ହିସାବରେ ତୁ ତ ଦେଣୁଛୁ, ଭାଇ ଉପରେ ନଜର ପକଉଛୁ, ସେ ବା ତୋର ଆଗରୁ ଭାଉଜ ନା ଆଉ ଦେଢ଼ଶୁର କେମିତି କଣ ହାତ ଉଠୁଛୁ? କଣ ମୋ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କର ନା? ମିଛ ମିଛ କଣ କହୁଥିଲୁ? ପାଉଁଶ ଥିଲେ ସିନା ବଇଁଶିବା ଯିବ। ତୁମେ ସତକୁ ସତ କାଳୀ ଭାଇକୁ ମାରିଦେଲ? କଣ କରିବି କୁହ, ଶାସ୍ତ୍ର ପରା କୁହେ, କହିଲା ଯେ ହେଲା ଆତ୍ମା ରବଇରି ଏ ଗୁ।
थाना जी तुम ना अभोग करेंगे जाऊँ थाना शाड़ी तो सलीरी बाकु चिपी दे मर जुबु जानचु ना बंचिले सिना थाना को जीवु मु एबे तत्ते मारदेबी तत्ते तु भावचु के एथेरे मारबी एथेरे तो मारि तो पटकिना मरजु मु चाहे बेईमानी रो कष्ट जंत्रणाटा कोन तो अनुभव कर मु एबे तत्ते छुरी रे टिके टिके काटिबी नै नै बैसक जमा हलचल होबुनी मु खाली उपरे उपरे मारबी जमा गहरिया मारिबिन भय करना बैजा बाबा को असना कहूची ओ माय गॉड ये तुम्हें कौन कल बैशाख जहाँ मोर बहुत आगर करिबार थिला विश्वास करते इंस्पेक्टर एथिपाई मो मनरे टिके भी अनुसूचना नहीं इंस्पेक्टर मत सुधुर जाए आप बहुत सुजोग दे किंतु मु पारिनि कहीं मुझे गोटे एमती जगह पहुँच जाइली जे जोटु फेरिया मो पक्षे संभव नथिला चिंता करि पारुछ चिंता करि पारुछ तमे एथि पई शास्त्रीटा कोन आजीवन जेल जदि फासी मिलि जानता बहुत खुशी होंती कोन करछि जीवन रे काहे कि बंचे पई लोभ करबि इन्स्पेक्टर एबे मो पाखर रे पिस्तल अछि इच्छा कले खुशी जे पई मुझे आप सहित चैलेंज कर पारे डरतुनि फुटे निब मोर कुकर्म मत अरेस्ट कर Da-dum.